अंतना तो समस्त नमस्कार आम बीच को जावाई बाहर देख पारे यहाँ मतलब मन रही बाहर बाहर लुणी आम चलिए जाऊँ बस स्टॉप को बस स्टॉप दूर अच्छे आम सामान बस स्टॉप पहुँचे हाईकोर्ट पहुँचलु यहाँ हाईकोर्ट पहुँच सारी केरला हाईकोर्ट बढ़िया रही सांग मैंने मलयालम में लिखा है इंग्लिश में लिखा है बाहर पहुँचे बस स्टॉप को देख पाते रही बस स्टॉप देखते यहाँ हाईकोर्ट बस स्टॉप हाईकोर्ट बस स्टॉप देख पाते बीच को जावाई बस अपेक्षा कर बस आसिले बीच को बहुत बड़ा है भाई हाय सांग मैंने आम बस चढ़ीचु बर्तमान बस पूरा भिड़ लगी देख पारे आम बस पड़ाला मुनाफाम बीच को जीवाई बस चढ़ीचु लोक ये बस देख पारे से बीच जावाई के समय लगे मुझे जापारना मुनाफाम बीच पहुँचले सीन को देखदेवी देख पारे बस जावा समय देखा जाए सीन बहुत बढ़िया रही बहुत मजा सीन रही
ଗୋଟେ ରହିଛି ଭାଇ ଉପରେ ଯିବା ସମୟରେ ଏଇଭଳିଆ ଦେଖାଯାଉଛି। ବହୁତ ବଡ଼ ବଡ଼ ବିଲ୍ଡିଂ ଜାଗା ରହିଛି ଦେଖିପାରୁଥିବେ ସାଙ୍ଗମାନେ ଦେଖୁଥିବେ ବହୁତ ସ୍ପିଡ଼ରେ ନେଉଛି ବସ୍। ବାପରେ ଯିଏ ଖେଳର ନୂଆ ନୂଆ ବସ୍ ଚଢ଼ିବ ତର ନ ଜାଣିଛେ ପଡ଼ି ଜାଗା ଯାଇ ହେବ ଭାଇ। ବସ୍ ମିଶା ଏତେ ସ୍ପିଡ଼ରେ ଦେବ ଖେଳରେ ଆଉ ସାଇଡ଼୍ ମିଶା ଦେଖିପାର ବହୁତ ସୁନ୍ଦର ଦେଖାଯାଉଛି। ବାପରେ ବହୁତ ବହୁତ ଭଲ ଲାଗୁଛି ମୋତେ ଖେଳରେ ଆସିକିନା ଦେଖିପାରୁଥିବେ ବସ୍ରେ ମିଶା ଭିଡ଼ିଓ ଲାଗିଛି ଦେଖିପାରୁଥିବେ ଫିର୍ ବି ସ୍ପିଡ଼ରେ ନେଉଛି ବସ୍। ଏଇଟା ବସ୍ ଷ୍ଟପ୍ ଭାଇ ବୁଲିକିନା ସେପଟ ଯାଇ ହେବନି ସେପଟ ଏଠି ଦେଖୁଥିବେ ଏଇଟା ହେଲା ରୋଡ଼ ସିଧା ଏପଟେ ଯାଇ ହେବ। ଏପଟେ ଯାଇକିନା ଏପଟେ ଗଲେ ପିଛୁ ଯାଇ ହେବ। ଏଇଭଳିଆ ଦେଖାଯିବ ବହୁତ ବେଞ୍ଚିଂ ଅଛି କାର୍ ଦେଖିବାର ଜାଗା ରହିଛି। ବହୁତ ମଜା ଆଇ ଗୋଟେ ଜ୍ୟାକେଟ୍ ପିନ୍ଧି ଦେଇଛୁ ଦେଖ କେବେ ରାଇଡିଂ କରିବୁ। बहुत लोक से आसुँचे देखो गाली गाली हालिया हो गले बहुत मजा लगुच बहुत भल लगे खेल सांग मैंने कंगड़ा देखें खेल देखो कंगड़ा मैंने कंगड़ा पार्टी
ଲାଗୁଛି। ବହୁତ ସିନ୍ ଅଛି ଏଠି, ବଢ଼ିଆ ଲାଗୁଛି। ସରିଗଲାଣି, ଆମେ ଯାଉଛୁ ରୁମ୍କୁ, ଆମ ସାଙ୍ଗଙ୍କ ରୁମ୍କୁ। ଆଉ କେବେ ଆସିପାରିବୁ କି ନାହିଁ କି? ଆସିଲେ ପୁଣି ଦେବୁ। ଆମେ ରାସ୍ତା ପହଞ୍ଚିଲୁ, ପଳେଇ ଯାଉଛୁ, ପହଞ୍ଚିଲୁଣି। ଭାଇ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ରୁମ୍କୁ ଫେରୁଛୁ। ଆଉ ରୁମ୍କୁ ପହଞ୍ଚୁ ରାତି ହେଇଯିବ ବୋଧେ ଲାଗୁଛି। ବସ୍ ମିଶା ବହୁତ ସ୍ଲୋରେ ଯାଉଛି। ଆଉ ବସ୍ରେ ତ ଆମେ ଏବେ ଚଢ଼ିଛୁ, ଦେଖିପାରୁଥିବେ ଲୋକମାନେ ବି କଷ୍ଟ ବୁଲୁଛନ୍ତି। ଆଉ କେତେଟା ବେଳେ ପହଞ୍ଚିବ ଆମକୁ ଜଣାମିଶା ପଡ଼ୁନାହିଁ, ରାତି ହେଇଯିବ ବୋଧେ ଲାଗୁଛି ଯାଉ ଯାଉ। ହାଇ ସାଙ୍ଗମାନେ, ଆମେ ଏବେ ପହଞ୍ଚୁଛୁ। ବର୍ତ୍ତମାନ ଏବେ ଆମ ସାଙ୍ଗମାନଙ୍କ ରୁମ୍ରୁ ପହଞ୍ଚିଲୁ। ଆଉ ଆମେ ବସ୍ରେ ଆସୁ ଆସୁ ରାତି ହେଇଗଲା। ଯିବା ପାଇଁ ବାଟ ରହିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏବେ ପହଞ୍ଚୁଛୁ। ଆଉ ରାତି ମିଶା ହେଇଯାଇଛି, ଲୋକ ମିଶା ସାଇଲେଣ୍ଟ ହେଇଯାଇଛନ୍ତି, ସମସ୍ତେ ଶୋଇପଡ଼ିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ରାତି ମିଶା ହେଇଗଲାଣି, ଆସ୍ତେ ଆସ୍ତେ ଲେଟ୍ ହେଇଗଲା। ଦେଖିପାରୁଥିବେ ହେଲା। ଏବେ ଆମେ ରୁମ୍କୁ ଯିବୁ। ବହୁତ ରାତି ମିଶା ହେଇଯାଇଛି, ଅନ୍ଧାର ହେଇଯାଇଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଆମ ସାଙ୍ଗମାନଙ୍କ ରୁମ୍ରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ ଏତେ ରାତି ହେଇଗଲା ଭାଇ, ସମସ୍ତେ ଶୋଇପଡ଼ିଛନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୂଆ ଲୋକେସନ୍କୁ ଯାଇ ନୂଆ ନୂଆ ଭିଡ଼ିଓ ଦେଖେଇବି। ମୋ ଚ୍ୟାନେଲ୍ ସହ ଆପଣମାନେ ଯୋଡ଼େଇକି ରୁହନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ନୂଆ ନୂଆ ଲୋକେସନ୍ ଦେଖିପାରିବେ। ମୋ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସାଙ୍ଗମାନେ, ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଜଣାଉଛି। ନେକ୍ସଟ ଭିଡ଼ିଓରେ ମୁଁ ଏଇଭଳିଆ ଭିଡ଼ିଓ ଦେଖେଇବି, ନୂଆ ନୂଆ ଲୋକେସନ୍କୁ ଯାଇକିନା।